ହେବ୍ରି ପୁସ୍ତକ 13 ଅଧ୍ୟାୟ 16 ପଦ ମୁଁ ପଢ଼ିବି, ଆପଣମାନେ ମୋ ସହିତ ପାଳି ଧରିବେ। ପରୋପକାର ଓ ଦାନ କରିବାକୁ ପାଶର ନାହିଁ, କାରଣ ଏହିପରି ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯେଉଁ ସମୟରେ ଆମମାନଙ୍କର ହିନ୍ଦୁ ଭାଇ ଭଉଣୀମାନଙ୍କର ପର୍ବ ହୁଏ, ଆମମାନଙ୍କର ମୁସଲମାନ ଭାଇମାନଙ୍କର ସେମାନଙ୍କର ଇଦ୍ ଇଦ୍ ମାନେ ହେଲା ପର୍ବ, ସେମାନଙ୍କର ପର୍ବ ହୁଏ, ସେହି ସମୟରେ ସେମାନେ କ'ଣ କରନ୍ତି, ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, ପିଠାପଣା ବନାନ୍ତି, ମାଂସ ଭାତ କରିକିନା ସେମାନେ ମସ୍ତ କି ଖାଆନ୍ତି। ମାତ୍ର ଆମର ଫଙ୍କସନ୍ରେ ଆମ ନାହିଁ, ଆମେ ସେଇ ମନୋଭାବ ଆମର ନାହିଁ। ଆମର ଚର୍ଚ୍ଚ ଆମେ ଦେଖୁଛୁ, ଆମେ ଅନ୍ୟକୁ କେମିତି ଆମେ ଦେଇପାରିବୁ, ଆମେ ସେଇଟା ଏଇ ବର୍ଷ ମୋତେ ଗୋଟେ ନୂଆ ଡ୍ରେସ୍ ମିଳୁ କି ନ ମିଳୁ, ମାତ୍ର ଅନ୍ୟକୁ କେମିତି ଗୋଟେ ନୂଆ ଡ୍ରେସ୍ ଦେବି, ମୋତେ ଟିକେ ମିଠା ମିଳୁ କି ନ ମିଳୁ, ଅନ୍ୟକୁ ଆଉ ଗୋଟେ କେମିତି ଗୋଟେ ମିଠା ଗୋଟେ ଦେବି, ଆମର ଏଇ ମନୋଭାବ ରହିବାର ଆବଶ୍ୟକ ରହିଛି। ସେଥିପାଇଁ ମୁଁ ପାଳକ ହେଲା ପରେ କେବେ ମଧ୍ୟ ନ୍ୟୁ ଇୟର ହଉ କି ଖ୍ରୀଷ୍ଟମାସରେ ମୁଁ କେବେ ମଧ୍ୟ ନୂଆ ଡ୍ରେସ୍ ପିନ୍ଧିକିନା ଆସିନାହିଁ, ନାହିଁ ବୋଲି ନାହିଁ, ଗଦା ଥାଏ ଲୋକମାନେ ଦେଇଥାନ୍ତି ଆମକୁ ପିନ୍ଧିବା ପାଇଁ। ମାତ୍ର ମୁଁ ଏଠି ନୂଆ ଡ୍ରେସ୍ ପିନ୍ଧି ଆସିଥିବି, ମୋର ଗୋଟେ ଭାଇ ଗୋଟେ କି ଭଉଣୀ ଗୋଟେ କି ମା ଗୋଟେ ସେ ଗୋଟେ ପୁରୁଣା ଡ୍ରେସ୍ ପିନ୍ଧିଥିବ, କେମିତି ଲାଗିବ? ପ୍ରଭୁକୁ ବଳିରେ ସନ୍ତୋଷ ଲେଖାଯାଉଛି ପରର ଉପକାର। ଦୁନିଆରେ କ'ଣ ଚାଲିଛି? ପରର ଅପକାର, ଅନ୍ୟକୁ କେମିତି ଅପକାର କରିବେ, ହଇ ନାନୀ ଏ ଘର ଲୋକ କୁଆଡ଼େ ଆସିଥିଲେ, ନାଇଁ ସେ ଖସଲା ଘର ଝିଅକୁ ଦେଖିବାକୁ ଆସିଥିଲେ, ସମ୍ମାନ ଯେ ବାଟେ ଛେକି କାହିଁକି ଦେଖିବାକୁ ଆସିଥିଲ ତାଙ୍କର ଝିଅକୁ, ଜାଣିନ କି ସେ ପିଲା ସାଙ୍ଗେ ବୁଲୁଛି, ତାର ଚରିତ୍ର ଭଲ ନାହିଁ, ରାତି 10ଟା ବେଳେ ଫୋନରେ ସେଠି ଗପୁଛି, କି ପାଇଁ ଯାଇଛି ଏ, ଉପକାର କରିବା କି ଅପକାର କରିବା ପାଇଁ? ଆଜି ସେମିତି, ଯାହା ହଉ ଆମର ଗାଁର ଗୋଟେ ଝିଅକୁ ଗୋଟେ ଭଲ ପିଲା ଦେଖିବାକୁ ଆସିଛି, ଆହୁରି ଆର ବାହା ହେଇଗଲେ ଏମାନେ ଖୁସିରେ ରହିବେ, ଏ ଚିନ୍ତା ନାହିଁ, କେମିତି କରି ତାଙ୍କର ପ୍ରସ୍ତାବକୁ ଭଙ୍ଗାଇ ଦେବ, ଆକୁ କେମିତି କରି ହେଲେ ଆମର ଭାଞ୍ଜିକୁ ବିବାହ କରେଇବି, ଆକୁ ଭାଙ୍ଗେଇବି ଆର ତାର ସହିତ ଯୋଡ଼େଇବି, ଏଟା ଉପକାର କି ଅପକାର? ଏଟା ପାଖରେ ବସିଥିବା ଲୋକ କୁହ, ମୁଁ କାହାର ଅପକାର କରିବି ନାହିଁ, କରିବା କଥା ନୁହେଁ। ବୁଝନ୍ତୁ, ଭଲ ଗଛ ଗୋଟେ ହେଇଥିବ, ଧୀରେ କରି ଉପାଡ଼ି ଆଣି ତାଙ୍କର ବାଡ଼ରେ ଲଗାଇ ଦେଇଥିବେ, ଭଲ ଭାବରେ ହେଇଥିବ, ଏଟା ଦେଖିବେ ଏଟା ଭଲ ଅମୃତଭଣ୍ଡା ହେବ, ଭାଙ୍ଗି ଦେବେ, ଏମିତି ଅଛନ୍ତି। ପରମେଶ୍ୱର ଖୁସି କେତେବେଳେ ହୁଅନ୍ତି? ଲେଖାଯାଉଛି ପରର ଉପକାର କଲେ, ଏଇ ପ୍ରକାର ବଳିରେ କ'ଣ, ଈଶ୍ୱରଙ୍କର ପରମ ସନ୍ତୋଷ, ବହୁତ ଖୁସି ବହୁତ ଆନନ୍ଦ ହେଇଯିବେ। ଦିନେ ମୁଁ ୟୁଟ୍ୟୁବରେ ଗୋଟେ ମୋଟିଭେସନ୍ ଭିଡ଼ିଓ ଦେଖିଥିଲି, ବାହାରେ ପିଜ୍ଜା ଦେବା ଗୋଟେ ବହୁତ ସୁନ୍ଦର ଝିଅଟା ବାହାରେ ଛିଡ଼ା ହେଇଥିବ, ପିଜ୍ଜା ନେବା ପାଇଁ ପ୍ରଥମେ ଶାଶୁ ଆସିବେ, ଶାଶୁ ଆସି ପଚାରିବେ କେତେ ଟଙ୍କା ପିଜ୍ଜା, ନାଇଁ ନାଇଁ 495 ଟଙ୍କା ପିଜ୍ଜା, ସେ ଏମିତି ପଇସା ଏମିତି କାଢ଼ିଲା ବେଳେ ତାଙ୍କର ବୋହୂ ପଳାଇ ଆସିବେ, ବୋହୂ ପଳାଇ ଆସିକିନା ସିଏ କହିବେ ଏ ପିଜ୍ଜା ମୋର ସ୍ୱାମୀ ଅର୍ଡ଼ର ଦେଇଛି, ଏ ପିଜ୍ଜା ମୁଇଁ ନେବି ବୋଲି କହିଲେ ସେ ଶାଶୁ କହିବ ତୋର ସ୍ୱାମୀ ସେ ପଚେ ହେଲା, ଆଗେ ମୋର ପୁଅ ଅର୍ଡ଼ର ଦେଇଛି, ମୁଇଁ ଆଗେ ନେବି, ବୋଲାକୁ ସେ ରିସା ହେଇଯିବ, ଏ ଆଏ ବୁଢ଼ୀକୁ ପିଜ୍ଜା ଦେବୁ ନାହିଁ, ମୁଇଁ 1000 ଟଙ୍କା ଦେଉଛି, 500 ଟଙ୍କା ପିଜ୍ଜାକୁ 1000 ଦେଉଛି ମୋତେ ଦେ ବୋଲେ ସେ ବୁଢ଼ୀ କହିବ ମୁଇଁ 2000 ଦେଉଛି, ତୁଇ 2000 ଦେବୁ ମୁଇଁ 5000 ଦେବି, ତୁଇ 5000 ଦେବୁ ମୁଇଁ 10000 ଦେବି, ଲାଷ୍ଟକୁ ଏ ବହୁ 20000 ଦେଇକିନା ପିଜ୍ଜାକୁ କ'ଣ କରିବ, ଧରିକିନା ପଳାଇ ଆସିବ। ତ ସେ କହିବ ଛାନିଆ ହେଇଯିବାରେ,
ए 500 टंगार पिज्जा को 20,000 देई के नौचंती मूर्ख ए सासु बहु माने भितरे जाई के ना सासु बहु कहबे देखो केंती सहाय्य कलु कारण से पिज्जा देबा आगु से फोन रे कथा आइछि जे आंकरो पुअर देह भलो नै ट्रीटमेंट पई 20,000 टंका दरकार मुकुटु आणबे एते टंका बल्ला आळे एमाने प्लान करी किना झगडा लागी किना कोलाब एक्टिंग करी एमाने कोण करूचंती पररो उपकार करूचंती उपकार करबा पई विभिन्न प्रकार मेथड मध्ये आमे जानबार अछि आजि लोक एते सेमाने कोण कहबे सिटा स्वाभिमानी के सहाय्य करे नेबे नै फटला ड्रेस थिबो सिरा आपण देले नेबे नै कहिबार भाई आसो मते ड्रेस साटा मानु नै एटा तुमकु बोले हीरो पर लागबो करतर पिंदी देखो तो एटा पिंदला परे होय भाई मानु छी एटा तुमर साट फाटी छी आगु साट नै पिंदो बोले नेबे नै के तुमर साडी फाटी छी आगु साडी नै पिंदो बोले नेबे नै काहेकि आमर गोटे स्वाभिमान अछि मात्र एठी परमेश्वर कहउचंती जे अन्यर उपकार करबे अन्यर उपकार कला बेले परमेश्वर एटा गोटे कोन एटा अन्यर उपकार करबेटा माने कोन गोटे बलि एटा गोटे बलि देबाटा एटा छेली मेंढा रक्त एटा होची आत्मिक बलि और ए बलि जेतेबेले आमे देउछु आमे सेई समय रे परमेश्वर केमिति परम संतोष बहुत खुशी बहुत आनंदित हेबे प्रिय माने आमर जीवन शैली सेंती हेबार आवश्यक रहिछि केमिति लोकर उपकार करबु लोकंकु अनिष्ट करबु ए चिंता न रखी आमे सबु बेले अन्य माननकु केमिति आमे उपकार करि परिबु आमे एही चिंता धारा एमिति बोली रे सेटा हिंदू लोक होवंतु मुसलमान लोक होवंतु कि जे कोनसि होवंतु आमर चर्च लोक न हेले मध्य आमे चेष्टा करिबा जेमिति कि आमे सेमानकु उपकार करि गोटे वाक्य काढ़े गालातीय पुस्तक 5:22-23 पढ़ा आम गालातीय पुस्तक 5:22-23 किंतु आत्मा को फल प्रेम आत्मा को फल प्रेम आनंद शांति दीर्घ सहिष्णुता पर उपकारिता आत्मा को फल कौटा पर उपकारिता एटा गोटे फल एटा ए फल को आमे मते फलवार अछि आत्मांकर फल मु पवित्र आत्मा पाइछि बोली कि ना तुमे अन्यर उपकार करबो कि अपकार करबो अन्यर उपकार करबा पई कोन परमेश्वर आमको आत्मा देछंती ए आत्मा पाइबा द्वारा अन्यर आमे उपकार करबार छि अन्यर मंगल करबार छि एटा होछि आत्मांकर गोटे फल एटा गोटे ख्रीस्टियान से स्वप्न रे उलुक्ते कि भुलुक्ते कहार से अपकार करे ना कार क्षति करे ना तार सब बड़े चिंता कौन उपकार करवाटा मदर टेरेसा को आम किए जानू आम वर्ल्ड रे जानी से बाहा ही ना गोटे पेटर गोटे छुआ को बाहर करना मात्र ना कौन मदर टेरेसा दुनिया लोक तांको कहउचंती ये किए ये मदर टेरेसा बोले माँ टेरेसा ये से जिमिति लोक माने दीटा पुओ झियो धांगड़ा धांगड़ी झियो माने मिसिकना शारीरिक संपर्क करबे छुआ हेला परे ने डस्टबिन रे फिंगी देबे डस्टबिन रे जाई मदर टेरेसा से छुआ मानकु काढ़ी आनी किना तांको जत्न नै खाइबा पीबा को देई किना से कोन करूचंती तांको बड़ लोक करूचंती सेथिपाई से छुआ माने जन्म किए ये एटा अन्य किए नहांती मोर बापा किए जणा नहीं मोर माँ किए जणा नहीं मोर बापा और माँ ये मदर टेरेसा यही प्रकार फॉरेन रे लग्जरियस घर रे आराम से रहिबा कथा मात्र से ए भारत रो कोलकाता को आसले कोलकाता भारत रे से समय बहुत गरीब देश राज्य थिला सही स्थान रे जाई आर तार छुआ मानंकु आनी गोटे किना रखी से मानंकु बड़ करिछंती से मानको लालन पालन करिछंती डस्टबिन रे कोन पे जाउथिले डस्टबिन रे फिंगुथिले छुआ मानंकु जन्म करबार ओका पसबार ओका नहीं छुआ जन्म करी फिंगी देले ए मानको भितरे गोटे कोन
ବୁଝନ୍ତୁ, ରାତିରେ କାହାକୁ ଛୁଆ କାନ୍ଦୁଥିଲେ ମଧ୍ୟ ଆମେ କାନରେ ତୁଳା ଦେଇକିନା ଆମେ ଶୋଇଦେବୁ। ଆମେ କ'ଣ ପାଇଁ କାନ୍ଦୁଛି, ତାର ଛୁଆ କାନ୍ଦୁଛି କାନ୍ଦୁଛି, କେବେ ମୋତେ ଯାଇକିନା କ'ଣ ହେଲା କି ଅସୁବିଧା ହେଇଛି କି, ତୁମ ଛୁଆକୁ ଆଣ ଠିକ ଡକ୍ଟର ପାଖକୁ ନେବା କି ଔଷଧ ଖାଇଲେ ଭଲ ହେବ, ସେଇଟା ନ କହି ଲୋକମାନେ ତୁଳା ଦେଇକିନା ଶୋଇଲା ବେଳେ ଏ ମଦର ଟେରିସା ଫରେନ୍ରୁ ଆସିକିନା ସେ ଡଷ୍ଟବିନ୍ରେ ପଡ଼ିଥିବା ଛୁଆମାନଙ୍କୁ ଗୋଟେଇ ଆଣିକିନା କରୁଛନ୍ତି। ଏମାନେ ଆତ୍ମା ପାଇଛନ୍ତି ନା ଅନ୍ୟମାନେ ଆତ୍ମା ପାଇଛନ୍ତି? କି ଆତ୍ମା ପାଇଛନ୍ତି ଦେଖନ୍ତୁ, ଏକାନି ସ୍ୱାମୀମାନେ ଛୁଆ କାନ୍ଦୁଥିଲେ ସ୍ତ୍ରୀକୁ ଦେଖେଇ ଦେଇକିନା କରଲେ ଗୋଟେ ଶୋଇପଡ଼ିବେ, ମାତ୍ର ସେ ମଦର ଟେରିସା ଡଷ୍ଟବିନ୍ରେ ପଡ଼ିଥିବା ଛୁଆମାନଙ୍କୁ ଆଣିକିନା ବଡ଼ କରିଛନ୍ତି। ପ୍ରିୟମାନେ, ଏଇଟା ହେଉଛି ପରର ଉପକାର, ଏହି ପ୍ରକାର ଜୀବନଶୈଳୀ। ଆମେ ଏଠି ଖୁଆଉଥିବ ନିଜ ଛୁଆକୁ, ଗୋଟେ ଛୁଆ ସେଠି ଖେଳୁଥିବ, ତାହାର ପାଟିରେ ଗୋଟେ ବିସ୍କୁଟ ଖଣ୍ଡେ ଟିକେ ବ୍ରେଡ୍ ଖଣ୍ଡେ ପଶେଇବା ପାଇଁ ମନ ନାହିଁ। ମୁଁ ଯେଉଁ ସମୟରେ ଖାଉଥିବି, ମୋର ଆଗରେ ଛୁଆମାନେ ଖେଳିଲେ ମୁଁ ତାଙ୍କୁ ଦେଖେଇ ଦେଖେଇ ଖାଇପାରିବି ନାହିଁ। ଦେଲେ କାହିଁ ଦଉଛ କହୁଥିବେ, କୋଉ ପ୍ରକାର ହୃଦୟ ଆମେ ପାଇଛୁ, କୋଉ ପ୍ରକାର ଜୀବନ ଆମ ଆତ୍ମାଙ୍କର ଫଳ କ'ଣ? ପର ଉପକାର, ଅନ୍ୟର କେମିତି ଉପକାର ଆମେ କରିପାରିବା। ଆମେ ପଢ଼ନ୍ତୁ ପ୍ରେରିତ ପୁସ୍ତକ 10 ଅଧ୍ୟାୟ। ଆମର ବିଶ୍ୱାସୀ ଭାଇ ଭଉଣୀମାନେ, ଆମେ ଗୋଟେ ଚର୍ଚ୍ଚରେ ରହୁଛୁ, ଆପଣ ମନ ଭିତରେ ମଧ୍ୟ ଗୋଟେ ଭାଇ ଯେତେ ଖରାପ ହେଲେ ମଧ୍ୟ ତାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, ତାର ଅପକାର ଚିନ୍ତା କରନ୍ତୁ ନାହିଁ। ସେ ପଡ଼ିଗଲେ ଆପଣମାନେ ହସନ୍ତୁ ନାହିଁ। ପ୍ରିୟମାନେ, ଲେଖାଯାଉଛି 38 ପଦ, ପ୍ରେରିତ ପୁସ୍ତକ 10 ଅଧ୍ୟାୟର 38 ପଦରେ, ଅର୍ଥାତ୍ ନାଜରିତୀୟ ଯୀଶୁଙ୍କ କଥା। କା କଥା? ଯୀଶୁ ଖ୍ରୀଷ୍ଟଙ୍କର କଥା, ନାଜରିତ ଯୀଶୁ ଖ୍ରୀଷ୍ଟଙ୍କର କଥା। ଏଟା ପିତର କର୍ନେଲିୟଙ୍କ ପରିବାରରେ ଯୀଶୁ ଖ୍ରୀଷ୍ଟଙ୍କର ଜୀବନୀକୁ ଗୋଟେ ପଦରେ ସେ ବର୍ଣ୍ଣନା କରୁଛନ୍ତି। ମୁଁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ତୁମକୁ କହିବା ପାଇଁ ଚାହେଁ, ମୁଁ ଯୀଶୁ ଖ୍ରୀଷ୍ଟଙ୍କର କଥା ତୁମକୁ କହୁଛି। ସେ କିପରି କିପରି ଈଶ୍ୱର ଆତ୍ମାଙ୍କୁ ପବିତ୍ର ଆତ୍ମା ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ। କଲେ କାହିଁରେ? ପବିତ୍ର ଆତ୍ମା ଆଉ ଶକ୍ତିରେ ଅଭିଷିକ୍ତ କଲା ପରେ ସେ କ'ଣ କଲେ? ଆଉ ସେ ମଙ୍ଗଳ ସାଧନ କରୁ କରୁ ଲେଖା ହେଇଛି। ମାତ୍ର ଆଜିକାଲି ଅନେକ ଲୋକ ମଙ୍ଗଳ ନା ଅମଙ୍ଗଳ, ଅମଙ୍ଗଳ ଅମଙ୍ଗଳ। ଆମେ ଯାଇଥିଲୁ ସେଠି ଗୋଟେ ମିଟିଂକୁ, ଫ୍ୟାମିଲି ମିଟିଂ। ସେ ଜଣେ ବକ୍ତା, ସ୍ୱାମୀ ସ୍ତ୍ରୀ ଆସିଲେ ପ୍ରାର୍ଥନା କରିବା ପାଇଁ, ହେ ବାପଡ଼ା ପ୍ରାର୍ଥନା କରୁଛି, ପ୍ରାର୍ଥନା କଲାବେଳେ ସ୍ୱାମୀ ଭୁଟକିନା ପଡ଼ିଗଲା। ସ୍ତ୍ରୀକୁ ଯେତେ ପେଲେଲ ମିଜା ପଡ଼ୁ ନାହିଁ, ପୂଜାରେ ଉପାସନାର ଯାଇଛି ସେ ନାଇଁ କି? ବାଗରା ଉପାସନାର ଗଲେ ସେମାନଙ୍କୁ ଛୁଇଁଲେ ମିଜା ପଡ଼ବେ ନାହିଁ, କାହିଁକିନା ଆମେ ତ ପଡ଼ିଥିଲୁ ଆଗରେ, ଏବେ ପ୍ରଭୁ ଉଠେଇଛନ୍ତି। ଯେତେ ଠେଲେଇଲାରୁ ପଡ଼ିଲେ ନାହିଁ, ଲାଷ୍ଟକୁ ଏ ସ୍ତ୍ରୀକୁ ଭୂତ ଆତ୍ମା ଲାଗିଛି। ସେ ତାର ସ୍ତ୍ରୀକୁ ସ୍ୱାମୀକୁ ପ୍ରେମ ନ କରି ଆହୁରି କାହାର ବିଷୟରେ ଚିନ୍ତା କରୁଛି ବୋଲି କହିଦେ ସେ। ସେ ସ୍ୱାମୀ ସେଟା ଶୁଣି ଘରକୁ ଆଇଲା ପରେ ମୁଇଁ ଡାଉଟ୍ କରୁଥିଲି ଆକା, ଏବେ ମୁଇଁ ଜାଣିଲି ତୁଇ ମତେ ପ୍ରେମ କରୁନୁ। ବକ୍ତା ଆଜ୍ଞା ଠିକ କହିଲେ, ତୁଇ ଅଲଗା କାହାକୁ ପ୍ରେମ କରୁଛୁ। ଗାଁ ସାରା ଲୋକ ବୁଝାଇଲେ, ସେ ବାପଡ଼ା ବୁଝିଲା ନାହିଁ ମଙ୍ଗଳ କି ଅମଙ୍ଗଳ। ଏବେ ଆମର ଚର୍ଚ୍ଚ ଲୋକ ନାହିଁ, ଅନ୍ୟମାନେ ଯଦି ଗୁଣିଆ ପାଖକୁ ଗଲେ ସେ କ'ଣ କହିବ? ତୁମର ନିଜର ଲୋକ ଆକା ତୁମକୁ କିଏ ନାସାଇଛି ବୋଲିଦେବ ସେ କହିବ କି ନାହିଁ? ତା ପଛେ ଆଙ୍କର ଲାଇଟ୍ ଲାଗବ, ମୁଇଁ ଭାବୁଥିଲି ଆକା ସେ ସ୍ତ୍ରୀ ଲୋକ ଟିକେ ମୋଟା ହେଇକିନା ଥିବେ, ହେଲେ ନା କ'ଣ କୁହ କହିବ ନାହିଁ, ସେ ମୋଟା ହେଇକିନା ଥିବେ, ଆହୁରି ହାଇଟ୍ ମିଶା ଟିକେ କମ୍ ବୋଲେ ଏବେ ମୁଇଁ ଜାଣିଲି ସେ ଫାଲନା କା ବୋଲେ।
ଏଇଟା ଆମର ସାହିରେ ଏମିତି ଘଟୁଛି ବୋଲି ମୁଁ ଆପଣମାନଙ୍କୁ କହୁଛି। ଗୁଣିଆ ପାଖକୁ ଯାଇ ଆସି ତାଙ୍କର ଘର ଲୋକକୁ ଗଣ୍ଡଗୋଳ ଲଗାଇବା ପାଇଁ ଯାଇଛନ୍ତି। ତୁଇ ମୋତେ ଏମିତି କରି ନସାଉଛୁ, ତୋର ଲାଗି ମୋର ଗୋଡ଼ ଫୁଲି ଯାଉଛି, ମୁଣ୍ଡ ଫୁଲି ଯାଉଛି, ତୋର ଖାଇବାଟା ସୁଧାରେ ତୁଇ ମନ କଲାଟା ଖାଉଛୁ, ସେଥିପାଇଁ ତୋର ଗୋଡ଼ ଫୁଲୁଛି, ମୁଣ୍ଡ ଫୁଲୁଛି। ସେ ଜେଠ ମୁଣ୍ଡା କହିଦେଲା ଯେ ଅମୁକ ଲୋକ ତୋତେ ଏମିତି କହିଦେବେ, ବିଭିନ୍ନ କଥା ଗୁଡ଼ିକ କହିଦେବେ ଏମାନେ ଅମଙ୍ଗଳ ସାଧନ କରିବା ପାଇଁ। ମାତ୍ର ଯେଉଁ ସମୟରେ ଜଣେ ବ୍ୟକ୍ତି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ସେ ଲେଖାଯାଉଛି ମଙ୍ଗଳ ସାଧନ କରୁ କରୁ। ଏଇଟା କେତେ ସୁନ୍ଦର କଥା ଲେଖାଯାଉଛି। ଯେଉଁ ସମୟରେ ଆମେ ପବିତ୍ର ଆତ୍ମା ପାଇଲୁ ଆମ ଭିତରେ ସେ ଗୋଟେ ଗୁଣ ପରୋପକାର ଅନ୍ୟକୁ ଆମେ କେମିତି ଆମେ ସାହାଯ୍ୟ କରିବା। ଭାରତରେ ମେଡିକାଲ କିଏ ଆରମ୍ଭ କଲା? ଖ୍ରୀଷ୍ଟିଆନ ଲୋକମାନେ ଏଇ ଯୋଉ ବାରିପଦାରେ ଆମର ଗ୍ରାଣ୍ଡ ଷ୍ଟେନସ୍କୁ ପୁଡ଼େଇ ଦେଲେ, ତାଙ୍କର ପୁଅ ଦୁଇଟାକୁ ପୁଡ଼େଇ ଦେଲେ। କ'ଣ କରୁଥିଲେ? ଗଞ୍ଜେଇ ବେପାର କରୁଥିଲେ, ହଁ ନା? କୋଉଠି ମନ୍ଦିରରେ କୋଉ ଦାସୀ ସହିତ ଖରାପ କାମ କରୁଥିଲେ, ଏମିତି ଉପକାର କରୁଥିଲେ। ଏଇଟା ଦେଖିକିନା ଜଳୁଛନ୍ତି, ତୁମେ ତ କରିପାରିବ ନାହିଁ ସେମିତି। ଏବେ ଆମକୁ ଦେଖିଲେ ଜଳୁଛନ୍ତି, ଏମାନେ ମଦ ପିଇବା ଲୋକ, ଜୁଆ ଖେଳିବା ଲୋକ, ଭାଷା କାଢ଼ିବା ଲୋକ, ଏମିତି ଭଲ ପଡ଼ିଯାଇଛନ୍ତି। କେମିତି ଭଲ ପଡ଼ିଲେ? ନାଇଁ, ଯୀଶୁ ପାଖକୁ ଗଲେ। ଯୀଶୁ ଭଲ ନାହାନ୍ତି, କିଏ ହେଲେ ଭଲ? କିଏ ଭଲ? ମତେ ଜଣେ ଫୋନ କରିକିନା ଗାଳି କରୁଛି, ତୁମେ ଆମର ନାଁ ରଖିଛ କି ନା? ନିର୍ମଳ ପୁଣି ତାଙ୍କର ନାଁ, ନିର୍ମଳ ତ ମୋର ନାଁ, ଖାଲି ନିର୍ମଳ ନାଁ ରଖିଲେ ହେବ କି? ନିର୍ମଳ ମିଶା ରହିବାର ଅଛି କି ନାହିଁ? ଆମର ନାଁ ରଖିକିନା ତୁମେ ବିଦେଶ ଭଗବାନ, ବିଦେଶ ଭଗବାନ, ଏଇଟା କ'ଣ କୁକୁଡ଼ା ହେଇଛି? ଦେଶୀ କୁକୁଡ଼ା, ବ୍ରଏଲର କୁକୁଡ଼ା, ବିଦେଶୀ କୁକୁଡ଼ା, ଏଇଟା ଏଇଟା ପ୍ରଭୁ ପରା। ପ୍ରଭୁଙ୍କୁ ମିଶା ବାଉଣ୍ଡ୍ରିରେ ବାନ୍ଧିବା ଲୋକମାନେ ଅଛନ୍ତି ଏମାନେ। ଆମମାନଙ୍କର ପବିତ୍ର ଆତ୍ମା ଯେତେବେଳେ ଆମେ ପାଇବୁ, ହେଲା, ପାଇଲା ପରେ ଦେଖିବେ ଅନ୍ୟର ଉପକାର କରୁଛନ୍ତି କି ନାହିଁ। ଆମେ ଏଠି ଜାଣିଛନ୍ତି ଫାଷ୍ଟିଂ ପ୍ରେୟର୍ରେ ଆଣ୍ଠୁ ଜିରେଇ, ଆତିନ ପଟା ଜିରେଇକିନା ଆମେ ଆଣ୍ଠେଇକିନା ପ୍ରାର୍ଥନା ଆମେ କରୁଛୁ। କାନ୍ଦି କାନ୍ଦି ଆମେ ପ୍ରାର୍ଥନା କରୁଛୁ, ଆମେ ପ୍ରଭୁ ଆମର ଅମୁକ ଲୋକ ନର୍କ ଆଡ଼କୁ ଯାଉଛି, ପ୍ରଭୁ ତାଙ୍କର ଘରେ ଅଶାନ୍ତି, ତୁମର ଘରେ ଅଶାନ୍ତି ଥିଲେ ଆମକୁ କାହିଁକି ବାଧୁଛି? ତୁମର ଘର ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଲେ ଆମକୁ କାହିଁକି କଷ୍ଟ ଲାଗୁଛି? କାରଣ ଲୋକଙ୍କର ଅମଙ୍ଗଳ ଦେଖିଲେ ଆମେ ରହିପାରୁନୁ, କଷ୍ଟ ଲାଗୁଛି। ସେଥିପାଇଁ ଆଣ୍ଠେଇକିନା ଫାଷ୍ଟିଂ ପ୍ରେୟର କରି କରିକିନା ଆମେ ପ୍ରାର୍ଥନା କରୁଛୁ ଆମେ, କାହିଁକି? ପବିତ୍ର ଆତ୍ମାଙ୍କୁ ପାଇଛୁ ଆମେ ପ୍ରିୟମାନେ, ଆମେ ଜାଣିଛୁ ଏମିତି କାମ କଲେ। ଚର୍ଚ୍ଚରେ ଆସିକିନା ତାଳି ମାରିଲେ, ଗୀତ ଗାଇଲେ ପ୍ରଭୁ ଖୁସି ହୁଅନ୍ତି, ମାତ୍ର ଆହୁରି ଖୁସି କେତେବେଳେ ହୁଅନ୍ତି? ଯେତେବେଳେ ଆମର ସହ ପ୍ରତିବାସୀମାନଙ୍କୁ ଆମେ ଉପକାର ଆମେ କରୁ, ଆମେ ଉପକାର କରୁ, ସେତେବେଳେ ସେ ଖୁସି ହେବେ। ଆମେ ସେମିତି ରହିବାର ଅଛି। ଆମେ ଏଠି କହୁଛନ୍ତି ମଙ୍ଗଳ ସାଧନ କରୁ କରୁ, ଓ ଶୈତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ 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 ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ। କେତେ ସୁନ୍ଦର ଯୀଶୁଖ୍ରୀଷ୍ଟଙ୍କର ଜୀବନକୁ କେମିତି ବ୍ୟାଖ୍ୟା କଲେ। ଆଗରେ ଏ ଭାଇ ଭଲ ନଥିଲା, ଏବେ କ'ଣ ହେଲା କି? ଆଗରେ ସବୁବେଳେ ଆମର ଏଗେନ୍ଷ୍ଟରେ କହୁଥିଲା, ମାତ୍ର ଏବେ ତାର କଥା ଆମର ଭଲ ପାଇଁ, ଆମର ମଙ୍ଗଳ ପାଇଁ। ଏମିତି ରହିବାର ଅଛି ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଇ ବଳିଦାନ, ଏଇଟା ହେଉଛି ସ୍ପିରିଚୁଆଲ ସାକ୍ରିଫାଇସ୍, ଆତ୍ମିକ ବଳିଦାନ, ନୂତନ ନିୟମର ବଳିଦାନ, ଆଉ ଏ ବଳିଦାନ ଏମିତି ରହିବାର ଅଛି। ଗୋଟେ ବାକ୍ୟ ପଢ଼ିବା, ତିମୋଥି ପୁସ୍ତକ, ପ୍ରଥମ ତିମୋଥି 6:17 ପଢ଼ିବା। ଯେଉଁମାନେ ଇହକାଳରେ ଧନୀ, କୋଉଠି ଇହକାଳ ମାନେ କୋଉଠି? ସେଟା ବର୍ତ୍ତମାନ ଜଗତ, ଏଇ ଜଗତରେ ଯେଉଁମାନଙ୍କର ଗାଡି ଅଛି, ଛାତ ଘର ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ମାଲିସେରା ମାନେ ବେକରେ ଅଲେ ଅଲେ ବୁଲୁଛନ୍ତି, ସେମାନଙ୍କ କଥା କୁହାଯାଉଛି। ଯେଉଁମାନେ ଇହକାଳରେ ଧନୀ ସେମାନେ ଯେପରି
অহংকারী ন হুন্তি ন হুন্তি এবং অস্থায়ী ধন উপরে নির্ভর ন রখন্তি ন করন্তি বরং ভোগ নিমন্তে সকল বিষয় প্রচুর রূপে আম্ভমানকু দান করন্তি যেউ ঈশ্বর তাহাঙ্ক উপরে নির্ভর করন্তি তাহাঙ্ক উপরে নির্ভর করন্তি অঠর পদ শুনন্তু পুনি পর উপকার করি কোন করি পর উপকার করি খিজেবার নাই এ পুনি খ্রিস্টিয়ান আমি মিশা খ্রিস্টিয়ান হইছু মাত্র আমার সেটা অছি এটা অছি অমক অছি সমক অছি আমকু চারটা বাইক অছি দুইটা কার অছি পাঁচটা মোবাইল অছি নথিবা লোক গড় দেউনু নাই নথিবা লোক গড় দে লোকমানে চার চারটা গাড়ি রখিকি না সোমবার দিন গাড়ি টিকে স্টার্ট ডুরুকে স্টার্ট করবে বাহার কণে পোছা পোছি করিকি না রখি দেউথি বা কণ অছি আম পাখে পুরনা আম বাবাঙ্ক সময়ের গোটে রাজদূত রখিছি আমার ভাই চলাউথিবা গোটে স্কুটর মিশা অছি বাজাজ চেতক স্কুটর অছি তা পছে পুরনা ভটভটি বুলেট সেটা মিশা গোটে অছি তা পছে মোর স্ত্রী পাই গোটে একটিভা স্কুটি কিনিছি মোর পাই জাভা অছি এ কোনটা এটা গর্ব কৌছি এটা মরি গলে কুটি বসাই না পুতেবে নাই গর্ব বহুত গর্ব সেইপাই কৌছন্তি এই সব পরমেশ্বরঙ্ক উপরে নির্ভর করি পুনি পরোপকার করি হ্যাঁ সমস্ত সৎকর্মরে ধনী হুন্তি সেন্তি হলে ধনী হব না গাড়ি ঘোড়া এসব কিনলে ইহ জগতর ধন এটা মাত্র কৌছন্তি তুমি কোন কর সৎকর্ম কর পরোপকার করবাটা মানে কোন সৎকর্ম এইটা হলা কথা এতে টঙ্কা অছি সে বাপড়া কর যে পিলা দুই মাস হলা স্কুল যাও নাই স্কুল ফিস বাঁধি পারু নাই তাকে ডাকি কি না কোন হলা তোম পিলা স্কুল যাও নাই ওহো স্কুল ফিস নাই সে কইল নাই মতে আগরু নিও নিও এ গোটে দুই তিন হাজার টাকা নিও পিলাকে পাঠ পড়াইবা কথা না এতে কি করি পারবে নাই মাত্র আমার পিলা কুটি পড়ুছি আমি পিলা আমি পড়ুছু আমি বেঙ্গালোর রে পড়ুছি আমার পিলাকে আমি মুম্বাই পঠাইছু আইআইটি করুছি সে আর গোটে পিলা তো কানাডা যাইছি সে এ পাখরে থিবা পিলাকু ফাটলা চপল পিঁধি যাউছি কাইকি বাবু ফাটলা চপল পিঁধি যাউছু গোটে চপল গোটে নে এমিতি নাহি এই প্রকার মনোভাব কার নাই গোটে মা পেটরু বাহারতে দুইটা পুয় গোটে পুয় পুরা ধনী হেইকি না এসোরাম রহুতিব আর গোটে ভাইকে সে পচারু নথিব এই প্রকার পরিস্থিতি বর্তমান জগতরে মাত্র খ্রিস্টিয়ান প্রভু ভোজ খাউথিবে ও বহু ধর্মকর্ম করুথিবে কি লাভ সেটা আমি কেউ প্রকার বলিরে পরমেশ্বরঙ্ক পরম সন্তোষ জানবা আজি এই প্রকার গোটে সময় হয়ে যাইছে জানিছেন তো পড়িশা ঘর লোক তরকারি টিকে দেউ নাহান্তি তরকারি টিকে দেবা পাই মধ্যে সেমানকর ইচ্ছা নাই সেমানকর হ্যাঁ দেবিবে সে দেইথিলা সে ডালি আনলে দেব ঝোল আনলে দেব মুই পুনি মাউস রাঁধি দেবি তাকে বসি তা সে যদি মাংস যে মাংস দেইথিব তাকে নেইকি না মাউস দেবে যে অন্ডা দেইথিব তাকে নেই অন্ডা দেবে যে ডালি দেইথিব তাকে নেই ডালি দেবে যে শাক দেইথিব তাকে নেই শাক দেবে মানে কাইকি দেবি মুই ক একানি ফ্রিজ রে বাসি ফুসকি হউতিব হেলে মিশা দেবে নাই সে মানে তা পছে হইম সে চিকেন গন্ধি যাউছি গন্ধি যাউছি কিন্তু গন্ধি যাউছি সপ্তাহ ঢিলাঢি রকি যুগন্ধব নাই কি সেটা হ্যাঁ তাঙ্কর পিলা কান্দু থিব কুয়া কুয়া হেকি না মা খাইবাকু দে তরকারি হেই নাই তারে বলে মিশা এমানে তরকারি রাঁধি কি না ফ্রিজ রে থা বাসি করি রকুথিবে সিনা টিকে দেবে নাই সেমতি প্রকার পরিস্থিতি আর কুটি যাবে এমানে স্বর্গ যাবে আমার এমিতি মনোভাব
ଏହି ପ୍ରକାର ମନୋଭାବ ଆମର ରହିବାର ଅଛି। ପର ଉପକାର ଆଉ ଦାନ କରିବାକୁ ପାର୍ଶ୍ୱର ନାହିଁ। ଏହି ପ୍ରକାର ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ, ବହୁତ ଖୁସି ହେଇଯିବେ, ବହୁତ ଆନନ୍ଦ ହେଇଯିବେ ଆମ ପରମେଶ୍ୱର। ୱାଃ, କେତେ ବଢ଼ିଆ। ଯେଉଁ ସମୟରେ ଆମେ ସାନ ଥିଲୁ, ଆମର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା, ହେଲେ ମଧ୍ୟ ଆମର ମା ଆମର ତିନି ଭାଇଙ୍କୁ ତିନିଟା ଡ୍ରେସ୍ କରିଦେବେ। ଆକା ପର୍ବ ଟାଇମ୍ରେ ତିନି ଭାଇକୁ ତିନିଟା ଡ୍ରେସ୍ କେମିତି ଥିବ ଜାଣିଛନ୍ତି ତ? ପୁରା ବ୍ୟାଣ୍ଡ ପାର୍ଟି ପରି ଥିବ। ଆପଣମାନେ ପିନ୍ଧୁଛନ୍ତି କି ନାହିଁ ଜଣା ନାହିଁ। ସମ୍ମାନ ସାର୍ଟ, ସମ୍ମାନ ପ୍ୟାଣ୍ଟ, ଦେଖୁ ଦେଖୁ ତିନି ଭାଇକିରେ ବୋଲେ ହଁ। ସେହି ପ୍ରକାର ମାତ୍ର ଏବେ ବଡ଼ ହେଲା ପରେ ସବୁ କିଣିବେ, ପିଲା ପାଇଁ, ମାଇଜି ପାଇଁ, ଆଉ ନିଜର ପାଇଁ କିଣିଲା ପରେ ଓହୋ, ପଇସା ତ ନାହିଁ ମାଆକୁ ଘେନିବା ପାଇଁ, ମାଆକୁ କିଣିଦେବା ପାଇଁ। ଯେଉଁ ମା ନିଜେ ନ ପିନ୍ଧିକିନା ଏ ପିଲାମାନଙ୍କୁ ପିନ୍ଧେଇଥିଲା, ଆଜି ଏମାନେ ବଡ଼ ବଡ଼ ହେଇଗଲା ପରେ ତିନି ଭାଇ ମାଆକୁ କିଣି ଦେଉନାହାନ୍ତି, କେଉଁଠି ଯିବେ ଏମାନେ ବୋଲେ ଏମାନଙ୍କ ପାଇଁ ଭିନ୍ ସ୍ୱର୍ଗ ଅଛି, ଲାଜ ଲାଗୁନି। ଆହୁରି ଆହୁରି କଥାବାର୍ତ୍ତା ମିତ୍ର ବିଶାପାଟଣାରୁ, ବିଶାପାଟଣାରୁ ବୁଝୁଛ, ବୁଟ ଫ୍ଲିପକାର୍ଟରୁ, ସେ ମା ମାନେ କିଛି କହିବେ, ଏତିକି ମନେ ରଖନ୍ତୁ, ତୁମେ ତରକାରୀ ଦିଅ କି ତରକାରୀ ଦିଅ ନାହିଁ, ଡ୍ରେସ୍ ଦିଅ କି ଡ୍ରେସ୍ ଦିଅ ନାହିଁ, ମା ମାନଙ୍କର ଗୋଟେ ବଡ଼ ଗୁଣ କ'ଣ ଜାଣିଛନ୍ତି ତ? ମନ ଭିତରେ କଥା ରଖିଦେବେ। ବଢ଼ିଆ ମାନୁଛି ରେ, ଏଇଟା ବଢ଼ିଆ ମାନୁଛି ତ ଶାଢ଼ୀ, ବଢ଼ିଆ ମାନୁଛି, ବୋଉକୁ ମିଶା ଏ ଶାଢ଼ୀ ଭଲ ମାନୁଛି ବୋଲି କହୁଥିବେ, ସିନା ମାତ୍ର ପାଟି ଫିଟେଇକିନା କେବେ କହିବେ ନାହିଁ ସେମାନେ। ମାତ୍ର ଏ ଅଗାଣ୍ଠୁଆ ପୁଅ ଯାକ ବୁଝିବେ ନାହିଁ ସେ କଥା, ମାନେ ବୁଝିବେ ନାହିଁ, ଏଇଟା ହେଲା କଷ୍ଟ। ପାଇଛି ପବିତ୍ରାତ୍ମା, ପାଇଛି ପରଭାଷା କହୁଛି, ବଢ଼ିଆ ପ୍ରଚାର କରୁଛି, ଏଠି ବକ୍ତା ବୁଝି ସେଠି ବକ୍ତା। ମା ଯେଉଁ ଜନ୍ମ କରିଛି, ସେ ମା ତୁମକୁ ଜନ୍ମ କରି ଟିକେ ଫାଇଦା ପାଇପାରୁ ନାହିଁ, ପର ଉପକାର ଆମେ କରିବାର ଅଛି। ଘରରୁ ଆରମ୍ଭ କରନ୍ତୁ, ଘରରୁ ନିଜ ଲୋକମାନଙ୍କଠାରୁ। ଏଇ ଯେଉଁ ଖ୍ରୀଷ୍ଟମାସ ଟାଇମ୍ରେ, ନ୍ୟୁ ଇୟର ଟାଇମ୍ରେ କେମିତି କାହାକୁ ଗୋଟେ ସାର୍ଟ ପିନ୍ଧେଇଦେବି, କାହାକୁ ଗୋଟେ ପ୍ୟାଣ୍ଟ ପିନ୍ଧେଇଦେବି, ଏହି ପ୍ରକାର ମନୋଭାବ ରହିବାର ଅଛି। ଲୋକମାନେ ମୁଁ ଯେତେବେଳେ ଯାଏ ସେମାନଙ୍କର ଯାଇଛି ଯେ ଆଜ୍ଞା ଏଥର ଆମେ ଜଗଦଲପୁର ଯିବୁ, ଆମେ କ'ଣ ପାଇଁ ନାଇଁ ଡ୍ରେସ୍ କିଣିବାର ଅଛି, ଜଗଦଲପୁର ଯିବେ ଡ୍ରେସ୍ କିଣିବେ, ଜଗଦଲପୁରର ହୋଟେଲରେ ଖାଇବେ, ଆଇଲା ରାତି ହେବ କେଉଁଠି ଖାଇବେ, ବାଟରେ ମାନେ ନଥାଉଛି କି ଢାବା ଯାକ ସେଠି ଖାଇବେ, ଟିପ୍ସ କେତେ ଦେବେ 50 ଟଙ୍କା, ଚାନ୍ଦା କେତେ ପକେଇବେ, ଏମାନେ କେଉଁଠି ଯିବେ? ଏମିତି ଆମର ଅବସ୍ଥା। ଆମର ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କେତେ ସୁନ୍ଦର ଆମର ପରମେଶ୍ୱର ପ୍ରିୟମାନେ, ନିଜେ ଖାଇବା ଠାରୁ, ନିଜେ ପିନ୍ଧିବା ଠାରୁ ଅନ୍ୟକୁ ପିନ୍ଧେଇବାଟା, ଖାଇବାଟା ଦେବାଟା, ଏଇଟା ହେଉଛି ଆତ୍ମା ପାଇଥିବା ଲୋକମାନଙ୍କର ଗୁଣ। ବୁଝନ୍ତୁ, କାହାର ଗୋଟେ ପୁଅ ବଡ଼ ହେଇଗଲା, ଝିଅ ବଡ଼ ହେଲା, ଘର ବାନ୍ଧିଦେଲା, ପର ଉପକାର କରିବା ଲୋକ ଗାଁରେ କେମିତି, କିଏ ଗୋଟେ ଘର ବାନ୍ଧି ଦେଉଛି ବୋଲି କହିଲେ ଅନ୍ୟ ଲୋକର ମୁହଁ କେମିତି ହେଉଥିବ, ଡିମ୍ ଲାଇଟ୍ ପରି ମାଞ୍ଜୁ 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 ହେଉଥିବ କି ନାହିଁ, ବାନ୍ଧିଲା ବାନ୍ଧିଲା, ଭାଙ୍ଗିଲେ ହେତା, ଭସଲେ ହେତା ବୋଲା ବୋଲି ଏମିତି ମନୋଭାବ ଥିବ ତାଙ୍କର। ଆମର ଭାଇମାନଙ୍କର ମନୋଭାବ କେମିତି ଥିବାର ଅଛି? ଏ ମନୋଭାବ ବେଶୀ କାହାର ଥିବ, ଭାଇମାନଙ୍କର କି ଭଉଣୀମାନଙ୍କର?
ଏବେ ଜାଣି ହେଲା ଏକାନି ଗୋଟେ ଭାଇ ଘର ବାନ୍ଧୁଥିଲେ ଏକାନି ସେ ଭଉଣୀ ବସିଥା ତୁଇ ସେ ବାନ୍ଧୁ ତ ଲାଜ ଲାଗୁ ନାହିଁ ଶୁଣିଲା ହେଇ ଚିହ୍ନିଛନ୍ତି ନାଇଁ ଗୋଟେ ଭାଇ ଭଲ ପଡ଼ିଗଲା ବଡ଼ ଲୋକ ହେଇଗଲା ବୋଲି କହିଲେ ଏକା ଆମ ପାଖରେ କୋଉ ଆତ୍ମା ଅଛି ଜଣା ପଡ଼ିଯିବ ପବିତ୍ର ଆତ୍ମା ଥିଲେ ଯାହା ହଉ ଭଲ କଥା ଭାଇ ଗାଡ଼ି ଆଣିଲୁ ଭଲ ଲାଗୁଛି ଏଇଟା ହେଲା ବହୁତ ବଢ଼ିଆ ଗାଡ଼ି ଏଇଟା ଅଛି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ସେଇ ସ୍ପିରିଟ୍ ଦିଅନ୍ତୁ ପରମେଶ୍ୱର ଖୁସି ଏଇଟା ପ୍ରାର୍ଥନାରେ ହଉ ଦାନରେ ହଉ କେମିତି କରି ଆମେ ଅନ୍ୟର ଉପକାର କରିପାରିବା ଅନ୍ୟର ମଙ୍ଗଳ ଆମେ କରିପାରିବା ଏଇଟା ସବୁବେଳେ ଆମେ ଚେଷ୍ଟା କରିବା ଆମେ ବାକ୍ୟ ପଢ଼ିବେ ଯାକୁବ ପୁସ୍ତକ ଏକ ଅଧ୍ୟାୟ ସତେଇଶ ପଦ ଅନାଥ ଓ ବିଧବା ମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ସଂକଳିବା କେମିତି ଏଇଟା ହଉଛି ବାଇବଲ ଏଇଟା ବାଇବଲର ସତ୍ୟ ସେବକ ମାନଙ୍କର ମନୋଭାବ କାହାର ଅନାଥ ଆହୁରି ବିଧବା ମାନେ ସେମାନେ ଯେଉଁ ସମୟରେ ଦୁଃଖରେ ଥିବେ ସେମାନେ ଭାଙ୍ଗି ପଡ଼ିଥିବେ ସେମାନଙ୍କର ଦୁଃଖ ଅବସ୍ଥାରେ ସେମାନଙ୍କୁ କ'ଣ କରିବା ସମ୍ଭାଳିବା ସଂଖଳିବା ଯତ୍ନ ସେମାନଙ୍କର ନେବା ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତା ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମ ପୁରାଣତା ଅଟେ ହେଲେ କିଏ ଏମାନଙ୍କୁ କହିଲା ଯେ ଏ ନିର୍ମଳ ନା ସେମାନଙ୍କର ବୋଲି ଏଠି ତ ନିର୍ମଳ ଲେଖା ହେଇଛି ନିର୍ମଳ ଧର୍ମ କୋଉଟା ଏଇଟା ଆକ୍ଚୁଆଲି ଆମେ ଏତେ ପ୍ରାର୍ଥନା ବାଟ କରୁଛୁ ଏଇଟା ହେଲା ଆମର ନିର୍ମଳ ଧର୍ମ ପରାୟଣତା ଅସହାୟ ଅନାଥ ଆଉ ବିଧବା ମାନେ କ'ଣଟା ସେମାନେ ଅସହାୟ ଅନେକ ବିଧବା ମାନେ ଅଛନ୍ତି ସେମାନେ କେତେ ଧନୀ ଅନେକ ଅନାଥ ମାନେ ଅଛନ୍ତି ସେମାନେ ମଧ୍ୟ ବହୁତ ଧନୀ ମାତ୍ର କେତେ ଜଣ ଅଛନ୍ତି ସେମାନେ ନିଃସହାୟ ସେହି ସମୟରେ ସେମାନଙ୍କ ପାଇଁ ଠିଆ ହେବାର ଅଛି ସେମାନଙ୍କୁ ସମ୍ଭାଳିବାର ଅଛି ଯଦି ଗୋଟେ ଧାଙ୍ଗିଡ଼ି ଝିଅ ବିଧବା ହେଇଗଲା ଲୋକ କ'ଣ କରୁଛନ୍ତି ଫାଇଦା ଉଠେଇବାର ଦେଖୁଛନ୍ତି ତାର ପରିସ୍ଥିତିକୁ କି ପ୍ରକାର ଶୋଷଣ କରିବେ ଏଇଟା ଲୋକମାନଙ୍କର ପ୍ଲାନ୍ ଆଗରେ ଯେଉଁ ରିଲେଟିଭ ମାନେ ଆସୁନଥିଲେ ଏବେ ଆସି ଘଣ୍ଟା ଘଣ୍ଟା ଘରେ ରହିକିନା ଯାଉଛନ୍ତି ମାତ୍ର ପରମେଶ୍ୱରଙ୍କ ଲୋକମାନଙ୍କର ଗୁଣ ଏମିତି ନାହିଁ ଅଛନ୍ତି କେତେ ଜଣ ଯେଉଁ ସମୟରେ ଭାଇ କି ମାମୁଁ କି କିଏ ବଞ୍ଚିଥିବା ସମୟରେ ଘରେ ଆସି ଆସି ଖାଇ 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 ଯାଉଥିବେ ଏଇ ଏଠି ଯାଇଥିଲୁ ମେଡିକାଲ ଟିକେ ତ ତୁମକୁ ମନେ ପଡ଼ିଲା ବୋଲେ ଆସିକିନା ବସିକିନା ଠେସି ଏତେ ଖାଇ ଯାଉଥିବେ ଏବେ ଭାଇ ଚାଲିଗଲା କି ମାମୁଁ ଚାଲିଗଲା ବିଧବା ହେଇଗଲେ ଗଲାବେଳେ ଦୂରରୁ ଦେଖିଲେ ମଧ୍ୟ ରାସ୍ତା ବଙ୍କା କରି ପଳାଇ ଯାଉଥିବେ ସେମାନେ କାଳେ ମୋତେ କି ସାହାଯ୍ୟ ମାଗିଦେବ ଏଇ ପ୍ରକାର ମନୋଭାବ ଆମର ନ ରହୁ ଏଇଟା ଦୁନିଆର ଶୈଳୀ ଏଇଟା ମାତ୍ର ଆମେ ପ୍ରଭୁଙ୍କୁ ପାଇବା ଲୋକମାନେ ଆମେ ପ୍ରଭୁ ଆମକୁ ଯେମିତି ଶିଖାଉଛନ୍ତି ଆମେ ସେମିତି ଆମେ କରିପାରୁଛୁ ଏଇଟା ଆମେ ମନେ ରଖିବା ଆମେ ପର ଉପକାର କରିବା ଏଇଟା ଗୋଟେ ବଳି ବଳି ଦେଲେ ବଥେଇବ କି ନାହିଁ କଷ୍ଟ ଲାଗିବ କି ନାହିଁ ଅନ୍ୟର ଉପକାର କଲେ ମଧ୍ୟ କଷ୍ଟ କଷ୍ଟ ଲାଗିବ ଆଗା ସୁବିଧା ହେଲେ ନାହିଁ ଅସୁବିଧାରେ ମଧ୍ୟ ମୁଁ ତୁମର ସାହାଯ୍ୟ କରିବି ଏହି ପ୍ରକାର ଜୀବନ ଶୈଳୀ ଆମର ପରମେଶ୍ୱର ଚାହାନ୍ତି ଆଉ ଗୋଟେ ବାକ୍ୟ ପଢ଼ିବା ମାଥ୍ୟୁ 25:34 ପଢ଼ିବା ମାଥ୍ୟୁ ଲିଖିତ ସୁସମାଚାର 25 ଅଧ୍ୟାୟ ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ ଆସ
ମୋହର ପିତାଙ୍କର ଆଶୀର୍ବାଦ ପାତ୍ରମାନେ କାହାକୁ ଡାକୁଛନ୍ତି? ଯେଉଁମାନେ କି ଆଶୀର୍ବାଦ ପାତ୍ରମାନେ ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଥିଲା ସେଥିର ଅଧିକାରୀ ହୁଅ। ହେଲା, ଏମାନେ କ'ଣ କରିଛନ୍ତି? ପଇଁତିରିଶ ପଦରେ, କାରଣ ମୁଁ କ୍ଷୁଧିତ ଥିଲି। ମୁଁ ମାନେ କିଏ? ଯୀଶୁ। ମୁଁ ମାନେ କିଏ? ଯୀଶୁ। ଏବେ ମଧ୍ୟ ଯୀଶୁ ଏ ପୃଥିବୀରେ ବିଭିନ୍ନ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ରୂପରେ ସେ ବାସ କରୁଛନ୍ତି। ମୁଁ କ୍ଷୁଧିତ ଥିଲି ବୋଲେ ଯୀଶୁ କହୁଛନ୍ତି, ମୁଁ ଗୋଟେ ଖ୍ରୀଷ୍ଟିଆନ ଭାବରେ, ଗୋଟେ ବିଧବା ମା ଭାବରେ, ଗୋଟେ ଅନାଥ ପୁଅ ଭାବରେ, ଗୋଟେ ଦାସ ଭାବରେ, ଦାସୀ ଭାବରେ, ଯେଉଁ ସମୟରେ ଭୋକିଲାରେ ଥିଲି, ମୋତେ ଭୋକ ଲାଗୁଥିଲା, ମୁଁ କ୍ଷୁଧିତ ଥିଲି, ତୁମ୍ଭେମାନେ ମୋତେ କ'ଣ କରିଲ? ଭୋଜନ କରିବା ପାଇଁ ଦେଲ। ଏଇଟା ଯୀଶୁ କହୁଛନ୍ତି। ଏବେ ମଧ୍ୟ ଆମେ କାହାକୁ ଦେବୁ ଖାଇବା ପାଇଁ? ଯିଏକି ଗାଡ଼ିରେ ଆଇବ, ଯିଏକି କାର୍ରେ ଆଇବ, ଯିଏକି ସୁନା ପିନ୍ଧିଥିବ, ଯିଏକି ଚାକିରି କରୁଥିବ, ଏମିତି ଲୋକମାନଙ୍କୁ ଯାଉଥିଲେ ମିଶା, ଏ ନାନି, ଏ ନାନା, ରୋ ନାନା ରୋ, ହଁ ନାନା ଗଲା କି, ଡାକ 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 ତାକୁ ଡାକ, ଏ ପାଖରେ ଯାଉଛନ୍ତି, ଆଙ୍କୁ ଟିକେ ତୁମେ କେବେ ଚା ଗୋଟେ ଆସ, ଆସ ବାବୁ ଆସ, ବେଶୀ ଦିନ ଲାମ ଘରକୁ ଆସିନ, ଏ ଚା ଗୋଟେ, ବିସ୍କୁଟ ଗୋଟେ ଖାଅ, ଏଇ ପ୍ରକାର ନଥିବ। ମାତ୍ର ଆମେ ଲୋକ ଦେଖି ନେଇକି କ'ଣ କହିବେ ନାହିଁ କି, ଅମକ ଦେଖି ଭକ୍ତି ବୋଲି କହିବେ କି ନାହିଁ? ସେମିତି ଲୋକ ଦେଖିକି ନା ଭକ୍ତି କରିବେ, ସେମିତି ନାହିଁ। ଏଠି କହୁଛନ୍ତି ଯେତେବେଳେ ଦେଖିଲେ କେବଳ ଭୋକରେ ଅଛନ୍ତି। ସେଥିପାଇଁ ମୁଁ ଯେଉଁ ସମୟରେ ଜଳଖିଆ ଖାଇବା ପାଇଁ ଦୋକାନକୁ ଯାଏ, ମୁଁ ଦୋକାନକୁ ଯିବା ପୂର୍ବରୁ ଫାଷ୍ଟ ଦେଖେ ସାଇଡ଼ରେ କିଏ ଭିକାରୀ ଅଛନ୍ତି କି। ମୁଁ 10 କି 20 ଗୋଟେ ଫାଷ୍ଟ ଦେଇଦିଏ ସେ ଭିକାରୀକୁ ଦେଇଦିଏ। ସେ ପଇସା ନେଇ କ'ଣ କର ମୋତେ ଜଣା ନାହିଁ, ମାତ୍ର ସେଇଟା ମୁଁ ଦେଇଦିଏ। ତା ପଛେ ମୁଁ ଯାଇକି ମୁଁ ଦେଖୁଥିବି ଜଣେ ଲୋକ ଏଠି ବସିଛି, ମୁଁ ସିଆଡ଼େ ଯାଇ କେମିତି ମୁଁ ଖାଇପାରିବି। ମୁଁ କହୁଥିଲି ନା, ଦିନେ ମୋର ସାଙ୍ଗ ଗୋଟେ, ତାର ସ୍କ୍ରୁ ଟିକେ ଢିଲା, ସେ ଗୋଟେ ଗାଁରେ ଆସିକିନା କୋରାପୁଟ ଟାଉନ୍ରେ ସବୁବେଳେ ଘୁରି ବୁଲୁଥିବ, ଯଦି ମୋତେ ଦେଖିଦେଲା ବୋଲେ ନିର୍ମଳ ବୋଲି ହସିକିନା ପଳାଇବ, ସେ 10 ଗୋଟେ ଦେଲେ ବହୁତ ଖୁସି ହେଇକି ସେ ପଳାଇବ। ଦିନେ ସେଠି ଅଛି, ମୁଁ ଗାଡ଼ି ହେବା ଏଠି ବୁଲେଇକି ପଳାଇଲି, ପଳେଇ ଯା ହଉ 10 ବଞ୍ଚିଗଲା ବୋଲେ ରାତିରେ ପ୍ରଭୁ ସ୍ୱପ୍ନରେ ଆଇଲେ କିସ୍ କଲୁରେ, 10 ଟଙ୍କା ଅର୍ଡ଼ ଦେଇପାରିବୁ ନାହିଁ ତୁ, ସକାଳେ ଦେବୁ, ସକାଳେ ଉଠି ଗାଡ଼ି ଧରି ଖୋଜରେ ଖୋଜ ତାକୁ, ଆଉ ତାପରେ ସେତେବେଳେ ମିଳିଲା ନାହିଁ, ସନ୍ଧ୍ୟାରେ ମିଳିଲା, ସେତେବେଳେ ତାକୁ ନେଇକି ଦେଲି, ଏଥର ଆଉ ଦେଖିଲେ ଏମିତି କରି ଯାଉ ନାହିଁ, ସ୍ୱପ୍ନରେ ଆଜି ହୁଡ଼ି ପକାଇବେ ପ୍ରଭୁ। ଆମର ମନୋଭାବ କେମିତି, ଆମର ଏହି ପ୍ରକାର ରହିବାର ଅଛି। ପ୍ରଭୁ କହୁଛନ୍ତି, ମୁଁ କ୍ଷୁଧିତ ଥିଲି, ତୁମ୍ଭେ ମୋତେ ଭୋଜନ କରିବା ପାଇଁ ଦେଲ। ଗୋଟେ ଥାଳି ଭାତ ଯଦି ଆମେ କାହାକୁ ଦେଇଛ, ତରକାରୀ ଟିକେ କାହାକୁ ଦେଇଛୁ, ପରମେଶ୍ୱର କହିବେ ଆସ ଆଶୀର୍ବାଦ ପାତ୍ରମାନେ। ଆଶୀର୍ବାଦ ପାଇବାଟା ଆମକୁ ଜଣା ନାହିଁ, ଆମକୁ ଆମେ ଆଶୀର୍ବାଦ ଆମେ କେମିତି ପାଇପାରିବା ଯେ ଭୋକରେ ଅଛି, ଦେଖିଲା ପରେ ଜଣା ପଡ଼ୁଛି ଇଏ କେତେ ଦିନ ହେଲା ଖାଇବାକୁ ପାଇନି, ସେ ଯେ କେ ହେଉ ନା କାହିଁକି, ଆସ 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 ବସ ଏଠି ଟିକେ ଆସ। ଏମିତି ଆମର ଜୀବନଶୈଳୀ ରହିବାର ଅଛି। ତା ପଛେ ହଁ, ମୁଁ ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ, ଲିଷ୍ଟ ଗୋଟେ ଦେଖନ୍ତୁ, ଖାଇବାକୁ ଦେଲ, ପିଇବାକୁ ଦେଲ, ପ୍ରବାସୀ ଥିଲି ବେଲେ ରହିବା ପାଇଁ ଘର ନଥିଲା, ସେହି ସମୟରେ ଗୋଟେ ରାତି ତୁମର ଘର ମୋତେ କ'ଣ କଲ, ଆଶ୍ରୟ ଦେଲ, ଟିକେ ଶୋଇବା ପାଇଁ ଜାଗା ମଧ୍ୟ ତୁମେ ଦେଲ। ଏମାନେ କିଏ? ଏମାନେ ଆଶୀର୍ବାଦ ପ୍ରାପ୍ତ ଲୋକମାନେ। ତା ପଛେ ଉଲଙ୍ଗ ଥିଲି, ଆମ ଆଲମିରାରେ କେତେଟା ଡ୍ରେସ୍ ଆମର ଥିବ, ଭୁଲି ଯାଇଥିବ, ଆରେ ଏଇଟା ମିଶାଉଟ ଅଛି କି, ମାତ୍ର ବାହାରେ ଫଟାଫୁଟି ପିନ୍ଧିକି ନା ଥିଲେ ମଧ୍ୟ ଆମର ମନ ଡାକୁନଥିବ ଗୋଟେ ଦେବା ପାଇଁ। ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରେଇଲ,
ପୀଡ଼ିତ ଥିଲି ହେଲା, ଯେଉଁ ସମୟରେ ରୋଗ ଜ୍ୱର କାର ପଡ଼ୁଛି, ଟିକେ ଯାଆନ୍ତୁ ଦେଖିବା ପାଇଁ। ଆମର ପ୍ରଭୁଙ୍କୁ ରୋଗ ହୁଏ ନାହିଁ, ମାତ୍ର ଆମେ ଦେଖିବାକୁ ଗଲେ ମୋତେ ରୋଗ ହେଇଥିଲା ଯଦି ଦେଖିବାକୁ ଆସିଥିଲୁ। ଏମିତି ଆମେ ଲୋକ ଦେଖିକିନା ଯିବୁ, ଆମେ ସେମିତି କରନ୍ତୁ ନାହିଁ। ମୁଁ ପୀଡ଼ିତ ଥିଲି ମୋତେ ଶଙ୍ଖଳିଲ, କାରାଗାରରେ ଥିଲି ମୋ ନିକଟକୁ ଆସିଲ। ଧନ ଭାଇ ନାଇଁ କି କାରାଗାରରେ ଥିଲେ, ଭାଇମାନେ ଯାଇଥିଲେ, ମୋତେ ଗଲା ଦେଖିବାକୁ ଦେଲେ ନାହିଁ, ଏମିତି ସବୁ ଯାକ ଷ୍ଟୋରି ଯାକ ହେଲା। 37 ପଡ଼ୁଛି, ଶୁଣନ୍ତୁ। ସେଥିରେ ଧାର୍ମିକମାନେ ତାହାଙ୍କୁ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମ୍ଭେମାନେ ଆପଣଙ୍କୁ କ୍ଷୁଧିତ ଦେଖି ଆହାର ଦେଲୁ, ଅବା ତୃଷିତ ଦେଖି ପାନ କରିବାକୁ ଦେଲୁ, ଆଉ କେବେ ଆପଣଙ୍କୁ ପ୍ରବାସୀ ଦେଖି ଆଶ୍ରୟ ଦେଲୁ, କିମ୍ବା ଉଲଙ୍ଗ ଦେଖି ବସ୍ତ୍ର ପରିଧାନ କରାଇଲୁ, ଆଉ କେବେ ଆପଣଙ୍କୁ ପୀଡ଼ିତ ବା କାରାଗାରସ୍ଥ ଦେଖି ଆପଣଙ୍କ ନିକଟକୁ ଗଲୁ। 40 ପଦ, ପୁଣି ରାଜା ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ମୋହର ଏହି କ୍ଷୁଦ୍ରତମ ଭାତୃବୃନ୍ଦଙ୍କ ମଧ୍ୟରୁ ଜଣଙ୍କ ପ୍ରତି ଏହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। ପ୍ରେଜ୍ ଦ ଲର୍ଡ୍। କି ସୁନ୍ଦର ଆମର ପରମେଶ୍ୱର, ସାଧାରଣ ବଡ଼ ନା କ୍ଷୁଦ୍ର? କ୍ଷୁଦ୍ର, ଆଜିକାଲି କ୍ଷୁଦ୍ର ଦାସମାନଙ୍କୁ କିଏ ପଚାରୁଛନ୍ତି? ବଡ଼ ଦାସମାନଙ୍କୁ, ଆଜ୍ଞା ଆପଣଙ୍କର ଫୋନ୍ ପେ ନମ୍ବର ଟିକେ ଦେବେ, ଆପଣଙ୍କ ଗୁଗଲ୍ ପେ ନମ୍ବର ଟିକେ ଦେବେ, ଆଜ୍ଞା ଆପଣଙ୍କ ଗୋଡ଼ର ସାଇଜ୍ କେତେ, ଆପଣଙ୍କୁ କୋଉ ସାର୍ଟ ହେବ? ମାତ୍ର କ୍ଷୁଦ୍ର ଦାସମାନେ ଗାଁ ଗହଳିରେ ରହିକିନା ସଡ଼ୁଛନ୍ତି, ସେମାନଙ୍କୁ କିଏ ପଚାରିବାକୁ ନାହାନ୍ତି। ଆସ ଆମକୁ ଗାଁ ଗୋଟେ କିଣିକି ଯିବା, ସେଠି ଜଣେ ଦାସ ଅଛନ୍ତି, ସତ୍ୟ ଭାବରେ ସେବା କରୁଛନ୍ତି, ତାଙ୍କୁ ଗୋଟେ 5 ବସ୍ତା 5 କେଜି ଚାଉଳ ଦେଇକିନା ଆସିବା, ଡାଲି ଗୋଟେ କେଜି ଦେଇକିନା ଆସିବା, କାହାର ମନୋଭାବ ନାହିଁ। ବଡ଼ ବଡ଼ ଦାସମାନଙ୍କୁ ପଠାଉଥିବେ, ତେଲିଆ ମୁଣ୍ଡରେ ତେଲ ପରି ପଠାଉଥିବେ ସେମାନଙ୍କୁ, ସେଇଟା ଦୁଃଖ। ସେଇଟା କ୍ଷୁଦ୍ର ଦାସମାନଙ୍କର ଭାଲ୍ୟୁ କିଛି ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମ ଚର୍ଚ୍ଚକୁ ପରମେଶ୍ୱର ସେହି ପ୍ରକାର କେବେ କାହାର ଅପକାର ଚିନ୍ତା କରନ୍ତୁ ନାହିଁ, ସବୁ ସମୟରେ ପରର ଉପକାର ଆମେ କରିବା ଆମେ, ଆଉ ଏହି ପ୍ରକାର ବଳିରେ ଆମର ଈଶ୍ୱରଙ୍କର ପରମ ସନ୍ତୋଷ। ହିତୋପଦେଶ 21:13, ହିତୋପଦେଶ 21:13। ଯେଉଁ ଲୋକ ଦିନହୀନର ଡାକରେ କର୍ଣ୍ଣରୁଦ୍ଧ କରେ, କଣ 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 କାର ଡାକ, ଦିନହୀନ, ଦିନହୀନ ମାନେ ଗରିବ ଲୋକ, ଦରିଦ୍ର ଲୋକ, ଯେତେବେଳେ ଡାକୁଛି ମୋତେ ଟିକେ ସାହାଯ୍ୟ କରିଥାଅ, ମୋତେ ଟିକେ ଉପକାର କରିଥାଅ, ଡାକିଲା ବେଳେ କ'ଣ କରିଦେଉଛି, କାନ ବନ୍ଦ କରିଦେଉଛି, ଭଇରା ହେଇଯାଉଛି, ସେ ଶୁଣୁ ନାହିଁ। ସେ ଯେଉଁ ଲୋକ ଦିନହୀନର ଡାକରେ କର୍ଣ୍ଣ ରୁଦ୍ଧ କରେ, ବନ୍ଦ କରିଦିଏ, ଶୁଣେ ନାହିଁ, ତା କଥାକୁ ଖାତ୍ରି ଏକା କରେ ନାହିଁ, କ'ଣ ପ୍ରଭୁ କହୁଛନ୍ତି, ସେ ମଧ୍ୟ ଆପେ ଡାକିବ କିନ୍ତୁ ଉତ୍ତର ପାଇବ ନାହିଁ। ତାର ଅସୁବିଧା ହେଲା ବେଳେ ସେ ପ୍ରଭୁଙ୍କୁ ଡାକିବ, ପ୍ରଭୁ କହିବେ ସେ ଡାକିଲା ବେଳେ ଶୁଣିଥିଲୁ ତୁଇ, ଶୁଣିଥିଲୁ ତୁଇ, ତୋ ପାଖରେ ଶକ୍ତି ଥିଲା, ସାମର୍ଥ୍ୟ ଥିଲା, ତୁ ଶୁଣିଥିଲୁ ନାହିଁ। ଆମେ ଆମକୁ ଟିକେ ସାବଧାନ ରହିବାର ଅଛି ପ୍ରିୟମାନେ, ଯେଉଁ ସମୟରେ ଗୋଟେ ଦିନହୀନ ଆମକୁ ଟିକେ ଡାକନ୍ତି, ଧନୀ ଲୋକ ଡାକିଲେ ସମସ୍ତେ ଶୁଣିବେ, ଦିନହୀନ ଡାକିଲା ବେଳେ ଆମର କାନ ଖୋଲା ଥିବାର ଅଛି, ପ୍ରଭୁ ଦେଖୁଛନ୍ତି, ପ୍ରଭୁ ଜାଣୁଛନ୍ତି। 19:17 ହିତୋପଦେଶ 19:17, ଯେ ଦରିଦ୍ରକୁ ଦୟା କରେ, କାହାକୁ, ଦରିଦ୍ରକୁ, ଦରିଦ୍ର ମାନେ ଅଭାବଗ୍ରସ୍ତ ଲୋକ, ଯେ ଦରିଦ୍ରକୁ ଦୟା କରେ ସେ ସଦା ପ୍ରଭୁଙ୍କୁ ଋଣ ଦିଏ। ସଦା ପ୍ରଭୁଙ୍କୁ ଋଣ ଦିଏ ସେ, ଯେତେବେଳେ ଆମେ ଦରିଦ୍ରକୁ, ଦିନହୀନକୁ, ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଟିକେ ଦୟା କରିଦେଲୁ, ଆମେ ଆମର ପୁରୁଣା ଡ୍ରେସ୍ ଗୋଟେ ଆମେ ଦେଇଦେଲୁ, ଆମେ ଟିକେ ଖାଇବାକୁ ଦେଇଦେଲୁ, ଆମେ ଗୋଟେ ବିସ୍କୁଟ ପୁଡ଼ା ଗୋଟେ କିଣିଦେଲୁ, କେତେବେଳେ ଚା ଟିକେ ଆମେ ଦେଇଦେଲୁ, ପ୍ରଭୁ କହିବେ, ଆମେ ଭାବୁ ଯେ ବରବାଦ ହେଇଗଲା, ନାଇଁ ନାଇଁ ନାଇଁ, ତୁମେ ମୋତେ ଋଣ ଦେଇଛ, ମୁଁ ତୁମକୁ କଳନ୍ତର ସହିତ ରିଟର୍ନ କରିବି। ପ୍ରେଜ୍ ଦ ଲର୍ଡ୍।
ଆମର ପରମେଶ୍ୱର ସେମିତି ମୋର ପ୍ରିୟମାନେ, ସେଥିପାଇଁ ଦିନହୀନକୁ ଦେଖିଲେ ଟିକେ ଡରିବାର ଅଛି। ଏ ଲୋକ ସହିତ ପ୍ରଭୁ ଅଛନ୍ତି, ଇଏ ଖ୍ରୀଷ୍ଟିଆନ ହଉ ଅଣଖ୍ରୀଷ୍ଟିଆନ ହଉ, ଆ ସହିତ ପ୍ରଭୁ ଅଛନ୍ତି। ଆଙ୍କୁ ଯଦି ମୁଁ ସାହାଯ୍ୟ କରୁଛି, ଆଙ୍କୁ ଦୟା କରୁଛି, ଆଙ୍କୁ ଟିକେ ଜଳଖିଆ ମାଗି ଦେଉଛି, ସେହି ସମୟରେ ପରମେଶ୍ୱରଙ୍କୁ ମୁଁ ଋଣ ଦେଉଛି। ମୁଁ ଅମୁକ ଲୋକକୁ ଗୋଟେ ଜଳଖିଆ ମାଗିଦେଲି ବୋଲେ ତାକୁ କାହିଁକି ମାଗିଦେଲୁ ରେ, ସେ କ'ଣ ସାହାଯ୍ୟ କରିପାରିବ? ସେ ଅମୁକ ଲୋକକୁ ମାଗିଦେଇଥାନ୍ତୁ ନା, ଲୋକ କହିବେ ମାତ୍ର ଯେ କ'ଣ ଦରିଦ୍ରକୁ ଦୟା କରେ। ଆମର ଚର୍ଚ୍ଚ କି ଚର୍ଚ୍ଚ? ଦରିଦ୍ର ଚର୍ଚ୍ଚ ନାହିଁ, ଦରିଦ୍ରକୁ ଦୟା କରିବା ଚର୍ଚ୍ଚ, ସେହି ଚର୍ଚ୍ଚ ଆମର ପ୍ରିୟମାନେ। ସେତେବେଳେ ପରମେଶ୍ୱର ଋଣୀ ହେଇଯିବେ, ଆମ ଋଣୀ ହେଇଯିବେ। ବାଗରା ଚର୍ଚ୍ଚ ଋଣୀ ମୁଁ ବହୁତ ଋଣୀ, ଏତେ ଧନୀ ଧନୀ ଚର୍ଚ୍ଚ ଅଛି, ସେ ଚର୍ଚ୍ଚ ଋଣୀ ନାହିଁ ମୁଁ, ଏ ଚର୍ଚ୍ଚରେ ମୁଁ ଋଣୀ ମୁଁ। ଏ ଲୋକମାନଙ୍କୁ ମୁଁ କେମିତି କରି ଋଣ ସୁଝିବି, ଏଟା ପରମେଶ୍ୱରଙ୍କ ମୁଣ୍ଡ ବଥା ହେବ ପ୍ରିୟମାନେ। ଆମର ସେହି ପ୍ରକାର ଭାବରେ ନିଜକୁ ଆମେ ତିଆରି କରିବା, ଆମେ ସେହି ପ୍ରକାର ଗଢ଼ିବା। ଆମର ଚର୍ଚ୍ଚରେ ଯିଏ ଗରିବ ଲୋକ ଅଛନ୍ତି, ସେ ଗରିବ ଲୋକକୁ ପ୍ରାୟୋରିଟି ଦିଅନ୍ତୁ, ସେ ଗରିବ ଲୋକଙ୍କର ଯତ୍ନ ଆପଣ ନିଅନ୍ତୁ। ମାତ୍ର ଜାକୁବ କହୁଛନ୍ତି, ଗୋଟେ ଦରିଦ୍ର ଲୋକ ଆଇଲେ ସେମାନେ ତୁମେ କ'ଣ କରୁଛ, ମୁଖ ଅପେକ୍ଷା କରୁଛ, ଏ ପାଦ ତଳେ ବସ, ଏଠି ବସ, ସେଠି ବସ, କରୁଛ ନାହିଁ, ଆଜ୍ଞା ଏଠି ବସନ୍ତୁ, ଆଜ୍ଞା ଭଲ ଜାଗାରେ ବସନ୍ତୁ, ଏଠି ଆଗରେ ଆପଣ ଖାଇଦିଅନ୍ତୁ। ଏହି ପ୍ରକାର ଆମର ରହିବା, ଯେ ଦରିଦ୍ରକୁ ଦୟା କରେ ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ, ଭୁଲିଯିବେ ନାହିଁ, ଭୁଲିଯିବେ ନାହିଁ। ଯେଉଁ ଦରିଦ୍ରକୁ ଆପଣ ଦୟା କରୁଛନ୍ତି, ସେ ଦରିଦ୍ର ଭୁଲିଯିବ, ମାତ୍ର ପରମେଶ୍ୱର ପରିଶୋଧ କରିବା ପରମେଶ୍ୱର, ସେ ରିଟର୍ନ କରିବା ପରମେଶ୍ୱର। ପ୍ରିୟମାନେ ଯଦି ଦେଖିଲେ କାହାର ସେମିତି ଅସୁବିଧା ହେଇଛି, ସେ ଯେ କେହି ନ ହୁଅନ୍ତୁ, ସାମର୍ଥ୍ୟ ଅଛି, ଆମେ କ'ଣ କରିବା, ଆମେ ତାଙ୍କୁ ଆମେ ସାହାଯ୍ୟ କରିବା। 17 ଆମେ 5 ପଢ଼ିବା। ଯେଉଁ ଲୋକ ଦରିଦ୍ରକୁ ପରିହାସ କରେ, ହଁ କ'ଣ କରେ, ଥଟ୍ଟା କରେ, ଟାପରା କରେ, ଖିନ୍ତାଏ, ହଁ ଅନେକ ଅଛନ୍ତି ଆମର ଦରିଦ୍ରତାକୁ ଦେଖି ସେମାନେ ପରିହାସ କରନ୍ତି, ଆମକୁ ଟାପରା କରନ୍ତି। ମାତ୍ର ଯେଉଁ ଲୋକ ଦରିଦ୍ରକୁ ପରିହାସ କରେ, ସେ ତାହାର ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରେ, ନିନ୍ଦା କରେ, ତା ପଛେ ପୁଣି ବିପଦରେ ଯେ ଆନନ୍ଦ କରେ, ସେ ଅଦଣ୍ଡିତ ରହିବ ନାହିଁ। ଦରିଦ୍ରର ବିପଦ ସମୟରେ ଯେ ଆନନ୍ଦ କରେ, ହେଲା ଭଲ ହେଇଛି, ଏବେ କୁଠୁ ଡାବୁ ଆଣିବେ, କେମିତି କରିବେ, ବିପଦ ଆସିଛି, ସେହି ସମୟରେ କ'ଣ ହେବ, ତାଙ୍କୁ ଦଣ୍ଡ ମିଳିବ ବୋଲି। ଶେଷ ପଦ ପଢ଼ିବା, ପ୍ରାର୍ଥନା କରିବା ପାଇଁ ଯିବା। ହିତୋପଦେଶ 3:27 ପଢ଼ିବା। ଉପକାର କରିବାକୁ ସାମର୍ଥ୍ୟ ତୁମ୍ଭ ହସ୍ତରେ ଥିଲେ, ଉଚିତ ଦାନ ପାତ୍ରକୁ ନାସ୍ତି କର ନାହିଁ। ଦେଖନ୍ତୁ, ଯଦି ଉପକାର କରିବା ପାଇଁ ଆମ ପାଖରେ ସାମର୍ଥ୍ୟ ଥିବ, ଦରିଦ୍ରମାନଙ୍କୁ କି କାହାକୁ ମଧ୍ୟ, ଆସିକି ମାଗିବେ ନା, ଚିନି ଟିକେ ଦେଇଥାଅ ବୋଲି କହିଲେ, ଚିନି ଥିଲେ ମଧ୍ୟ ଏବେ ନାହିଁ, ସରିଗଲା, ଲୁଣ ଟିକେ ଦେଇଥାଅ, ଟମାଟୋ ଟିକେ ଦେଇଥାଅ, ମାଗିଲା ବେଳେ ମଧ୍ୟ ସବୁବେଳେ ଦେଉଥିବୁ କି ଆମେ, ଏଇ ପ୍ରକାର କୁହନ୍ତୁ ନାହିଁ। ଉଚିତ ଲୋକକୁ ଦେଖିକିନା ଆମକୁ ଦେବାର ଅଛି ପ୍ରିୟମାନେ, କାରଣ ବାଇବଲ ଆମମାନଙ୍କୁ କହେ ଯେ ପରୋପକାର ଆଉ ଦାନ ଏଇଟା ଗୋଟେ କ'ଣ, ବଳି। ଆଉ ଏହି ପ୍ରକାର ବଳିରେ ଆମର ଈଶ୍ୱରଙ୍କର ପରମ ସନ୍ତୋଷ।